ଆସୁଛି ପାର୍ବଣ ଋତୁ। ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। ଏଥିପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗର। ନୟାଗଡ଼ ଜିଲ୍ଲା ରଣପୁରରେ ଗଜାନନଙ୍କର ଭଳିକି ଭଳି ମୃଣ୍ମୟ ମୂର୍ତ୍ତି ଗଢ଼ିବାରେ ନିମ୍ନଗ୍ନ କାରିଗର। କିଏ ରଙ୍ଗତୋଳିର ସ୍ପର୍ଶରେ ମୂର୍ତ୍ତିଗୁଡ଼ିକୁ ଜୀବନ୍ତ କରାଉଛି ତ ଆଉ କିଏ ମାଟିର ଲେପ ଦେଉଛନ୍ତି। ମୂର୍ତ୍ତିଶାଳରେ ଗ୍ରାହକଙ୍କ ଚାହିଦା ମୁତାବକ ଚାଲିଛି ଭଳିକି ଭଳି ମୂର୍ତ୍ତି ନିର୍ମାଣ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଛୋଟ ବଡ଼ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି କାରିଗର। ଆମେ ତ ଅର୍ଡ଼ର ପାଳି ପାଇଥିଲୁ, ତଥାପି ଆଉ ପାଇଛୁ ଯାହା ହେଲେ 30-35 ଅର୍ଡ଼ର ପାଇଛୁ। ଏବେ ସବୁ ମାନେ ବାହାରୁ ଆମର ଲାଠିପଡ଼ା, ଶରଣକୁଳୁ, ନୟାଗଡ଼, ଓଡ଼ଗାଁ ଏଇପଟେ ବାହାର ବହୁତ ମାନେ ଅର୍ଡ଼ର ଆସିଛି। ତଥାପି ଆମେ ଯେହେତୁ ସମୟର ବହୁତ ଅଭାବ ପାଇଁ ଆମେ ପାଳି ଟିକେ ତାଙ୍କୁ ଲେଟ୍ରେ କାମ ଷ୍ଟାର୍ଟ କଲୁ, ସେଥିପାଇଁ ଟିକେ ତାଙ୍କୁ ଏବେ ଅର୍ଡ଼ର ଆଉ ଅଧିକ ରଖିପାରିଲୁନି। ଏବେ ଆମେ ଅର୍ଡ଼ର ଫେରାଇ ଦେଉଛୁ, କରିପାରୁନୁ ଏବେ। ରଣପୁରରେ ଆପଣଙ୍କର ମୂର୍ତ୍ତିର ହାଇଟ୍ ଅନୁସାରେ ଡିପେଣ୍ଡ କରୁଛି। ମୂର୍ତ୍ତି ଲୋକ ଖୋଜୁଛନ୍ତି ହାଇଟ୍, ମୋର ଉଚ୍ଚତା ଡିଜାଇନ୍ ବେଶୀ କିଛି ଖୋଜୁନାହାନ୍ତି। ତ ବର୍ତ୍ତମାନ ରଣପୁରରେ ଯଦି ମନେକର ଅଧିକ ଆମର ଜଣେ ଯଦି କରୁଛି 5 ଫୁଟ, କାର ଯଦି 6 ଫୁଟ ହାଇଟ୍ ହେଇଗଲା ତ ସେ ସେଥିରେ ଖୁସି। ସେମାନେ ଡିଜାଇନ୍ ଦେଖୁନାହାନ୍ତି, ସେଠି ଚାହିଦା ରହିଛି ଆପଣଙ୍କର ହାଇଟ୍ ଉପରେ କେତେ ଉଚ୍ଚାର ମୂର୍ତ୍ତି କରିପାରିବେ। ଦୁଇ ପଇସା ବ୍ୟବସାୟ ଆଶାରେ ବର୍ଷର ପାର୍ବଣ ଋତୁକୁ ଅପେକ୍ଷା କରିଥାନ୍ତି କାରିଗର ବ୍ୟବସାୟୀ। 6 ମାସର ରୋଜଗାର ଓ ଗୁଜୁରାଣ ମେଣ୍ଟାଇବା ପାଇଁ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି ଶହ ଶହ କାରିଗର। ଏ ବର୍ଷ ରଣପୁର ଅଞ୍ଚଳରେ ପାଖାପାଖି 100ରୁ ଅଧିକ ମଣ୍ଡପରେ ପ୍ରଭୁ ଗଜାନନଙ୍କର ପୂଜା ହେଉଥିବାରୁ ଅଧିକ ଅର୍ଡ଼ର ଆସିଥିବା ବେଳେ କମ୍ ମୂଲ୍ୟରେ ମୂର୍ତ୍ତି ବିକ୍ରି ହେଉଥିବା କହିଛନ୍ତି କାରିଗର। ଚାହିଦା ତ ସବୁ ମୂର୍ତ୍ତି, ଗଣେଶ ମୂର୍ତ୍ତି ତ ଟିକେ ବେଶୀ ଚାହିଦା ହୁଏ କାରଣ ସବୁଆଡ଼େ ପୂଜା ହୁଏ। ବଜାର କିନ୍ତୁ ଭୁବନେଶ୍ୱର ଅପେକ୍ଷା ସେମିତି କିଛି ନାହିଁ, ଏଠି ଲୋକ ଟିକେ କମ୍ ଦାମରେ ମୂର୍ତ୍ତି ଚାହାନ୍ତି ବି ମିଳିଯାଏ କାରଣ ନୂଆ ନୂଆ ଆର୍ଟିଷ୍ଟ ଆସିଛନ୍ତି, ସେମାନେ କମ୍ ଦାମରେ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ଏସବୁ କଥା। ରଣପୁର ଅଞ୍ଚଳର ଶହ ଶହ ମୂର୍ତ୍ତି କାରିଗର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରି ବର୍ଷ ବର୍ଷ ଧରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ବୁଡ଼ି ଯାଉଥିବା କଳା ସଂସ୍କୃତିକୁ ଉଜ୍ଜୀବିତ କରିବାରେ ସକ୍ଷମ ହୋଇଛନ୍ତି ଏମାନେ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।